ତାମାନେ ପରି ବାସ୍ ଅବାକ୍ ହେଇ ମୁଁ ରହିଗଲି। ତା ପରଦିନ ମୁଁ ଆଉ ଅଫିସ୍ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ପରୀକୁ ଖୋଜିଲି। ଦୂର ଦେଖିବାକୁ ପାଇଲି ମନ୍ଦିର ଭିତରେ ପରୀ ଆଉ ତା ଛୁଆ ବସି ବ୍ରାହ୍ମଣମାନଙ୍କ ପୂଜାରେ ସାହାଯ୍ୟ କରୁଥିଲେ। ମୁଁ ଟିକେ ଜଗି ଯାଇ ଦୂରକୁ ଦେଖିଲି ପରୀ ପୂଜା କରି ସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧୋଇ ଦେଇଥାଏ। ସିନ୍ଦୁର ଚନ୍ଦନ ଟିପା ଲଗେଇ ଦେଉଥାଏ। ଛୋଟ ଜରି ପାଟଟେ ପିନ୍ଧେଇ ଦେଇ ଦୂରେଇ ଦୂରେଇ କିଛି ଗୀତ ଗାଇବାରେ ଲାଗିଲା। ସେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ଆନନ୍ଦିତ ଲାଗୁଥିଲା। ସତରେ ପରୀ ଭଳିଆ ଝିଅ ଏତେ ପରିବର୍ତ୍ତନ ହେଲେ କାରଣ କ'ଣ ଜାଣିବା ପାଇଁ ତ ବହୁତ ଇଚ୍ଛା। ହେଲେ ହଠାତ୍ କେହି ଡାକିବାରେ ଶୁଭାଗଲା, ଆରେ ତୋଫାନ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁନି, ଚାଲ ଘରକୁ, ଗୋପାଳଙ୍କ ପ୍ରସାଦ ଖାଇବୁ। ପରୀ ତା ରୁମ୍କୁ ନେଇଗଲା। ଛୋଟ ରୁମ୍ଟାଏ, ଛୁଆମାନଙ୍କ ଖେଳଣା କିଛି ପଡ଼ିଛି, ଆଉ ଛୋଟ ଖଟଟେ, ପାଖରେ ଗୋଟେ ଦଉଡ଼ିରେ କିଛି ଲୁଗା ଭେଜା ହେଇଛି, ଆଉ ସିଲେଇ ମେସିନ୍ଟେ ଥୁଆ ହେଇଛି। ଗୋଟେ ଷ୍ଟୁଲ୍ ଉପରେ ଭଙ୍ଗା ଟେବୁଲଟେ, ଫ୍ୟାନ୍ଟେ ଥୁଆ ହେଇଥାଏ। ତଳେ ଚଟିଟେ ପକେଇ ମୋତେ କିଛି କ୍ଷୀରି ବାଢ଼ି ଦେଲା। ମୋ ଆଡ଼କୁ ଟେବୁଲ ଫ୍ୟାନ୍ଟା କରିଦେଲା। ଏ ତୋଫାନ, ଖାଇନେ ମୋ ଗୋପାଳଙ୍କ କ୍ଷୀରି, ତୁ ତ ବଡ଼ ବଡ଼ିଆ ହେଇଗଲୁଣି, ତତେ କ'ଣ ଏଗୁଡ଼ାକ ପସନ୍ଦ ହେବ? ସେଠୁ ମୋ ପାଟିରୁ ବାହାରିଲା, ଆରେ ନା ନା ପରୀ, ଏଇ ତ ଆନନ୍ଦ। ତାପରେ ମନ୍ଦିର ପ୍ରସାଦରେ ତ ମୋର ଆତ୍ମା ତୃପ୍ତି ହେଇଯାଏ। ଖାଇସାରିବା ପରେ ପରୀ ଗୋଟେ ଚେୟାର ଦେଲେ ମୋତେ ବସିବାକୁ କହିଲା। ପରୀ କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ପରୀ, ତୁ ଏଠି ଏ ଅବସ୍ଥାରେ, ତୋ ସ୍ୱାମୀ? ଏସବୁ ଶୁଣି ଏକ ଦୀର୍ଘ ନିଶ୍ୱାସ ପକାଇ ପରୀ ଆରମ୍ଭ କଲା। ହଁ ତୋଫାନ, ଜୀବନ ଚଲାପଥେ ଏତେ କଣ୍ଟକିତ ମୁଁ ଜାଣିନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାର ଦିନେ ଫୁଲି ଉଠି ମୋ ଧାରାକୁ ସାରା ମନେ କରୁନଥିଲି। କିନ୍ତୁ ସୌନ୍ଦର୍ଯ୍ୟରେ ଗୋଟେ ଖୁସି ଜୀବନ ଯିବା ମାପକାଠି ନୁହେଁ, ସେ କଥା ଏବେ ଜାଣିପାରୁଛି। ଧନ ରତ୍ନ ସବୁକୁ ପାସୋରି ଆଜି ଏ ଭଗବାନଙ୍କ ଶରଣରେ ପଶିଛି, ଗୋପାଳଙ୍କ ସେବାରେ ନିଜକୁ ସମର୍ପି ଦେଇଛି। ହଁ ତୋଫାନ, ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟେ ପରାଜିତ ସୈନିକ। କଲେଜରେ ପଢ଼ିଲା ବେଳେ ବିକି ସହ ଦେଖା ହୁଏ। ସାକ୍ଷାତରୁ ପରିଚୟ, ଆଉ ପରିଚୟରୁ ପ୍ରେମ। ବିକି ଆଉ ମୁଁ ଦୁହେଁଙ୍କୁ ଭଲ ପାଇ ବସିଲୁ। ପ୍ରେମ ଦୁନିଆରେ ଡୁବିଗଲୁ। ପ୍ରେମ ପକ୍ଷୀ ହେଇ ଏଡ଼ାଳରୁ ସେଡ଼ାଳକୁ ଉଡ଼ି ବୁଲିଲୁ। ଶେଷରେ ଆମେ ବିବାହ ନିଷ୍ପତ୍ତି ନେଇଗଲୁ। ରୋମାଞ୍ଚକ ଅନୁଭୂତିରେ ଡୁବି ରହିଲୁ। ଠିକ୍ ଭୁଲ ସବୁକିଛି ସମାନ ହେଇଗଲା। ତାପରେ +2 ସାଇନ୍ସରେ ମୁଁ ଫେଲ୍ ହେଇଗଲି, ଆଉ ବିକି ବି। କଥା ପିଣ୍ଡରେ ଯାଇ ଦାଣ୍ଡରେ ପଡ଼ିଲା। ସମସ୍ତେ ଛିଛିକାର କଲେ। ବାପାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲା। ଏଣୁ ବାପାଙ୍କ ବାହାଘର ଅନଣ୍ତ୍ର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ମୁଁ ଯେତେ କାକୁତି ମିନତି ହେଲେ ବି ବାପା ଶୁଣିଲେନି। ବରଂ ବହୁତ ବୁଝେଇଲେ। କହିଲେ, ଆରେ ମ୍ୟାରେଜରେ ବାପା ମାଆଙ୍କ ସମ୍ମତି ଥାଏ, ବାପା ମାଆଙ୍କ ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳ ଘର ନୁହେଁ। ଆଉ ଯେଉଁ ବିବାହରେ ଶୁଭ ଆଶୀର୍ବାଦ ନଥାଏ, ସେ ବିବାହ ଶୂନ୍ୟ ହେଇଥାଏ। ବିବାହ ବନ୍ଧନ ସ୍ୱର୍ଗରେ ହେଇଥାଏ, ଆଉ ପତି ପତ୍ନୀଙ୍କ ବନ୍ଧନ ସ୍ୱର୍ଗକୁ ହୋଇଥାଏ। ବିବାହ ଗୋଟେ ବାଣୀ ଆସିଥାଏ, ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଡ଼ିଲାନି। ପାଣି ବିନା ମାଛ ଛଟପଟ ହେଲା ପରି ମୁଁ ବି ଛଟପଟ ହେଲି। ହେଲେ ଶେଷରେ ବାପା କଠୋର ନିଷ୍ପତ୍ତି ନେଇଗଲେ। ପରୀ, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲେ ବୋଲି। ବାସ୍, ତାପରେ କାଠ କଣ୍ଡେଇ କରି ବେଦିରେ ବସି ବାହା ହେଇଗଲି ଦେବେନ୍ଦ୍ର ବାବୁଙ୍କୁ। ଦେବେନ୍ଦ୍ର ବାବୁ ଥିଲେ ସ୍କୁଲ ମାଷ୍ଟର। ସେ ବାପାଙ୍କ ସାଙ୍ଗଙ୍କ ପୁଅ ଥିଲେ। ଶାନ୍ତ ସରଳ ସ୍ୱଭାବ। କିନ୍ତୁ ମୁଁ କାହିଁକି କେବେ ତାଙ୍କ ସହ ସମୟ ବିତେଇ ପାରିଲିନି। ବାହାର ଦୁନିଆରେ ଆମେ ସ୍ୱାମୀ ସ୍ତ୍ରୀ ଥିଲେ ବି ଭିତରେ ଆମେ ଥିଲୁ ଅଲଗା ଦୁନିଆରେ। ମୁଁ ସବୁବେଳେ ବିକିକୁ ଝୁରୁଥିଲି, ଆଉ ବିକି ବି କେବଳ ମୋ ପାଇଁ ଭଦ୍ରକ ସହର ପଳେଇ ଆସିଲା। ଧୀରେ ଧୀରେ ଦେବେନ୍ଦ୍ର ସବୁ ଜାଣିଲେ, ହେଲେ ସେ ମୋତେ କିଛି ଗାଳି କଲେ ନାହିଁ। ଆଜି ବି ତାଙ୍କର ସେଇ କେଇପଦ କଥା ମୋର ମନେ ପଡ଼େ। ପରୀ, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମର ଦୁଇ ହୃଦୟର ମିଳନ। କିନ୍ତୁ ତମର ମନ ପ୍ରାଣ ତ ବିକି ପାଖରେ। ଏଣୁ ତମେ ତମ ମନର ମଣିଷକୁ ପାଇ ଖୁସିରେ ରୁହ। ଦେବେନ୍ଦ୍ର କେବେ ବି ତମ ରାସ୍ତାରେ ଆସିବନି। ମୁଁ ଖୁସିରେ ଆତ୍ମହରା ହେଇ ଉଠିଲି, ଆଉ ରାତାରାତି ବିକି ସହ ବହୁତ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱର ପଳାଇ ଆସିଲୁ। ବାପା ମାଆ ସବୁକିଛି ଜାଣି ମୋତେ ତ୍ୟାଗ କରିଦେଲେ। ତଥାପି ସମାଜର କୌଣସି କଟାକ୍ଷ ଆମ ଉପରେ ପ୍ରଭାବ ପଡ଼ିଲାନି। ବିକି ସହ ମୁଁ ବହୁତ ଖୁସିରେ ରହିଲି। ବିକି ବି ମୋ ପାଇଁ ସମସ୍ତ ଆଶା ପୂରଣ କରୁଥିଲେ। ସମ୍ପୂର୍ଣ୍ଣ ଦୁନିଆଟା ମୋ ପାଇଁ ଅଲଗା ହେଇଗଲା। ବିକି ପାଇଁ ମୁଁ, ଆଉ ମୋ ପାଇଁ କେବଳ ବିକି ହିଁ ଥିଲେ। ଏଇ ଭିତରେ ପୁଅ ବି ଜନ୍ମ ହେଲା। ଆମ ଭଲ ପାଇବାର ସନ୍ତାପ ଭାବରେ ସମୟ ଗଡ଼ି ଚାଲିଲା। ବିକିର ସେଇ ଭଲ ପାଇବା ଉଚ୍ଚାଭିଳାଷରେ ପରିଣତ ହେଇଗଲା। ଦୈନିକ ଆକର୍ଷଣ ସରିଗଲେ ମତଲବୀ ମଣିଷ ଆଉ ଏକ ଦୁନିଆର ମଣିଷ ହେଇଯାଆନ୍ତି। ମୁଁ ପ୍ରଥମ ଥର ଅନୁଭବ କଲି, ହଁ ତୋଫାନ, ସେଇଆ ହେଲା। ବିକି ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲା, ଆଉ ମୋତେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲା। ସବୁବେଳେ ସେଇ ଟଙ୍କା, ଗାଡ଼ି, ଜମି ଜାଗାର ଦିୱାନା ହେଉଥିଲା। ମୋ ନାମରେ ବି ଅନେକ ଇନ୍ସୁରାନ୍ସ ଖୋଲି ଦେଇଥିଲା।
ଆଉ ମୋତେ ଗୋଟେ ସୁନାର ସଂସାର ପାଇଁ ସ୍ୱପ୍ନ ଦେଖାଉଥିଲା, କିନ୍ତୁ ସେହି ସ୍ୱପ୍ନ ଭିତରେ ଗୋଟେ କଳଙ୍କିତ ମାନସ ପଟ ଲୁଚି ରହିଥିଲା। ମୁଁ ଜାଣିପାରିନଥିଲି କ'ଣ ଥିଲା ସେହି ମାନସିକତା। ଜାଣିବା ନେକ୍ସଟ ଭିଡ଼ିଓରେ।